ଝାରସୁଗୁଡ଼ା ରେ ବିଜେଡିର ବଡ ବିଦ୍ରୋହର ପଦଧ୍ୱନି। ନିର୍ବାଚନୀ ପ୍ରସ୍ତୁତି ବୈଠକକୁ ଆସିଲେନି ସୁଶାନ୍ତ ସିଂ ଅଳକା ମହାନ୍ତି। ପାରାଲାଲ ବୈଠକ କଲେ ବିଜେଡି ବିଦ୍ରୋହୀ ସୁକାନ୍ତି ଜୟପୁରିଆ। ଝାରସୁଗୁଡ଼ାରେ ରାଜୁ ସିଣ୍ଡ୍ରୋମ ଶାସକ ଦଳ ପାଇଁ ଆଣିବ କିଅଡ଼ୁଆ। ନବଦାସ କିଶୋର ମହାନ୍ତି ପରିବାର ବିବାଦର ପ୍ରଭାବ ପଡ଼ିବ କି ଉପନିର୍ବାଚନରେ। ଦୀପାଳୀଙ୍କ ବିରୋଧରେ ସୁଶାନ୍ତ ଦଳକା ସୁକାନ୍ତିଙ୍କ ମେଳି କି। ଝାରସୁଗୁଡ଼ାରେ ଏକ ହୋଟେଲରେ ଶୁକ୍ରବାର ଉପନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି ବୈଠକର ଦୃଶ୍ୟ ଇଏ। ପ୍ରାର୍ଥୀ ଦୀପାଳୀଙ୍କ ସହ ଉପସ୍ଥିତ ଅଛନ୍ତି ସଂଗଠନ ସମ୍ପାଦକ ପ୍ରଣବପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ ପ୍ରମୁଖ। ହେଲେ ନାହାନ୍ତି ପଶ୍ଚିମ ଓଡ଼ିଶାର ପାୱାରଫୁଲ ସୁଶାନ୍ତ ସିଂ ଓ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। ଆଉ ଠିକ ଏହି ସମୟରେ ପାରାଲାଲ ବୈଠକ କରିଛନ୍ତି ବିଜେଡି ବିଦ୍ରୋହୀ ତଥା ଜିଲ୍ଲା ସମ୍ପାଦିକା ସୁକାନ୍ତି ଜୟପୁରିଆ। ଏହି ବୈଠକରେ ଅସନ୍ତୁଷ୍ଟ ବିଜେଡି ଓ କିଶୋର ମହାନ୍ତିଙ୍କ ଲୋକ ଯୋଗ ଦେଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଝାରସୁଗୁଡ଼ା ରାଜନୀତି ସରଗରମ। ସୁକାନ୍ତି ଜୟପୁରିଆ ସିଧାସଳଖ ଅଭିଯୋଗ କରିଛନ୍ତି ତାଙ୍କୁ ଦଳ ଅଣଦେଖା କରୁଛି। ଆମେ ବିଜେଡି ବିଜୁ ଜନତା ଦଳରେ ଅଛୁ, କିନ୍ତୁ ଆମକୁ ଅଣଦେଖା କରାଯାଉଛେ। ନବକିଶୋର ଦାସ ଆମର ବିଜେଡ଼ିରେ ଯେତେବେଳେ ଆସିଲେ ସେତେବେଳୁ ଆମର ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ କାହାକୁ ସେମାନେ ପଚାରିଲେନି, ଅଣଦେଖା କରାଗଲା। ସେଥିଲାଗି ସମସ୍ତଙ୍କର ମନରେ ଅଶାନ୍ତି ସୃଷ୍ଟି କରୁଛେ। ପ୍ରଭାରୀମାନେ ସମସ୍ତଙ୍କୁ ଇସାରାରେ ନଚାବାର ଲାଗି ଚେଷ୍ଟା କରୁଛନ୍। ଝାରସୁଗୁଡ଼ା ବିଜେଡ଼ିରେ ଅଲ୍ ଇଜ୍ ନଟ୍ ୱେଲ୍ କି। କାହିଁକି ସୁଶାନ୍ତଙ୍କୁ ଦିଆଯାଇନି ଦାୟିତ୍ୱ? କାହିଁକି ଅଳକା ମହାନ୍ତି ଆସିଲେଣି ବୈଠକକୁ? ପଶ୍ଚିମ ଓଡ଼ିଶାରେ ପତିଆରା ଓ ବିଜନେସ୍କୁ ନେଇ ସ୍ୱର୍ଗତ ନବଦାସ ଓ ସୁଶାନ୍ତ ସିଂଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସେହିଭଳି ସ୍ୱର୍ଗତ ନବଦାସ ଓ ସ୍ୱର୍ଗତ କିଶୋର ମହାନ୍ତିଙ୍କ ମଧ୍ୟରେ ବି ସମ୍ପର୍କ ଭଲ ନଥିଲା। ଏମିତିକି ନବଦାସ ଓ ଅଳକା ମହାନ୍ତିଙ୍କ ଟକରା ଟକରି ବି ସାମ୍ନାକୁ ଆସିଥିଲା। ଏବେ ବିଜେଡିରେ ବିଦ୍ରୋହର କମ୍ପନ। ଦୀପାଳୀଙ୍କ ବିରୋଧରେ ଅଳକା ଓ ସୁଶାନ୍ତ ଏକାଠି ହୋଇ ସୁକାନ୍ତିଙ୍କ ସହ ମିଳାଇଛନ୍ତି କି ହାତ, ତାକୁ ନେଇ ଚର୍ଚ୍ଚା। ଧାମନଗରରେ ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ, ଯାହା ବିଜେଡି ପାଇଁ ଅଡ଼ୁଆ ସୃଷ୍ଟି କଲା। ପଦମପୁରରେ ଶାସକ ଦଳ ପାଇଁ ନଥିଲା ରାଜୁ ସିଣ୍ଡ୍ରୋମର ଅଡ଼ୁଆ। ଧାମନଗର ଓ ପଦମପୁରରେ ହୋଇଥିଲା ହାଇ ଭୋଲ୍ଟେଜ୍ ଫାଇଟ୍, ଜୋରଦାର ପ୍ରଚାର ବି ହୋଇଥିଲା। ଧାମନଗର ଗଲା ବିଜେପି ହାତକୁ, ପଦମପୁର ଜିତିଲା ବିଜେଡି। ଆପଣଙ୍କର ମୁଁ ବୁଝିବା ମୋ ଦାୟିତ୍ୱ ନେଉଥିବାର ଦମ୍ଭ ମାନ୍ୟବ, ଏଇଟା ତ ପ୍ରଜାତନ୍ତ୍ରର ନିୟମ ନୁହେଁ ମାନ୍ୟବ। ଇଏ ଆପଣଙ୍କର ଅହଙ୍କାର, ଇଏ ଆପଣଙ୍କର ଅଭିମାନ। ମୁଁ ଜାଣିନି ଆପଣ ଆଜିକାଲି କେତେ ନିଜେ କଥାକୁ ବୁଝୁଛନ୍ତି ନା ଆପଣଙ୍କ ପାଇଁ କୋଉ ଗୁମାସ୍ତା ମାନେ କଥାକୁ ବୁଝୁଛନ୍ତି। ଏବେ ଝାରସୁଗୁଡ଼ାରେ ବିଜେଡି ପାଇଁ ଧାମନଗର ସ୍ଥିତି, ରାଜୁ ସିଣ୍ଡ୍ରୋମ ନେଇ ଚିନ୍ତାରେ ବିଜେଡି। ଅଫିସିଆଲି ଏକଥା ସ୍ୱୀକାର କରୁଛି କେଉଁଠି ନା କେଉଁଠି ବିଜୁ ଜନତା ଦଳ, ଯେ ନବଦାସଙ୍କ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ପୂରାପୂରି ସମ୍ପୃକ୍ତି ଅଛି। ସମ୍ପୃକ୍ତି ଥିବା କାରଣରୁ ଲୋକଙ୍କର, ତାଙ୍କର ସମର୍ଥକମାନଙ୍କର କ୍ରୋଧ ଅଛି ଏବଂ ସେ କ୍ରୋଧରୁ ନିଜ ପାର୍ଟିକୁ ବଞ୍ଚାଇବାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାର ଅନ୍ୟ ଦିଗଟି ହେଉଛି ଏଇ ଗୋଟିଏ କଥା। ନବୀନ ପଟ୍ଟନାୟକ କାହାର ନୁହଁ, ତା ନିଜର ବି ସେ ନୁହଁ। ଏ ସରକାର ଷଡ଼ଯନ୍ତ୍ର କରି ନବଦାସକୁ ହତ୍ୟା କରିଛନ୍ତି, ସେଥିରେ ସେ ଇନଭଲ୍ଭ ଅଛନ୍ତି, ବାରମ୍ବାର ମିଡିଆରେ ଚର୍ଚ୍ଚା ହେଇଛି। ତେଣୁ ନବୀନ ପଟ୍ଟନାୟକ ଦେଖିଲା ଯେ ଏଥିରେ ଯଦି ମୁଁ ରଖିବି ଆକୁ ତାହେଲେ ମହା ବିପଦ ହବ, ବିଲକୁଲ ତାକୁ ଗେଟା ସୁଶାନ୍ତ ସିଂ ଗେଟ୍ ଆଉଟ୍ କରିଦିଅ, ତାଙ୍କୁ କାଢ଼ି ଦିଆଯାଇଛି। ତେଣୁ ସେ ବାବଦରେ କେଉଁ କାରଣ ପାଇଁ ନିଷ୍ପତ୍ତି ନିଆଗଲା, ସେ କାରଣ ଯିଏ ନିଷ୍ପତ୍ତି କରିଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ? ସେଟା କିଏ କ'ଣ କହୁଥିବ ସେଇଟା କ'ଣ କହିବା ପାଇଁ? ତା ପାଇଁ ତ ଏନକ୍ୱାରି ଚାଲିଛି। ଏମିତି କ'ଣ ମାନେ ଅଛି ଯେ ଯେଉଁ ଜଣେ ଆକ୍ଟିଭ ଲୋକ ଯେ ସବୁବେଳେ ସବୁ ଜାଗାକୁ ଦେଇକି ତାଙ୍କୁ ପଠା ହବ? ଆମର ବି ସେ ଅଞ୍ଚଳରେ ଆକ୍ଟିଭ ଲୋକ ଅଛନ୍ତି ନା। ସୁଶାନ୍ତ ସିଂଙ୍କର ତ ପ୍ରତିକ୍ରିୟା ନାହିଁ, ବିରୋଧୀ ଦଳ କ'ଣ ପ୍ରତିକ୍ରିୟା କରେ, ତାଙ୍କ କଥାରେ କ'ଣ ନାଚିବାର ଅଛି? କ'ଣ ବିରୋଧୀ ଦଳ କ'ଣ ବିଚାରକ ଜଜ୍? ସେପଟେ ବିଜେପି ଟିକେଟ୍ ରେସ୍ରେ ଆଗରେ ଦଳର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ଜଣେ ଆକ୍ରୋଶକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଟଙ୍କଧର। ଆମେ ସମସ୍ତେ ମିଶିକରି ଝାରସୁଗୁଡ଼ା ଦି ପରିବର୍ତ୍ତନ ଆନମା, ଏଖେନ ବଡ଼େ ବଡ଼େ ନେତା ମନ୍ତ୍ରୀ ମାନେ ଆଇବେ, ଆଇନେ କଥା କହିବେ ଯେ ବିଜୁ ବାବୁ ଏଇ ଜିଲ୍ଲାକେ ବଢ଼େଇଥିଲେ। ଆମେ ତାଙ୍କେ ଜବାବ ମାଗମା ଯେ ଝାରସୁଗୁଡ଼ା କେ 23 ବର୍ଷ ଶାସନ୍ତି, କାଣା କାଣା କରିଛ ତାର ଜବାବ ମାଗମା ଗାଁ ଗାଁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ହେବ ମେ 10 ତାରିଖରେ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି ଏପ୍ରିଲ 20। ତା ପୂର୍ବରୁ ବିଜେଡିରେ ବିଦ୍ରୋହର ସଙ୍କେତ ଦଳ ପାଇଁ ଚିନ୍ତା ବଢ଼ାଇଛି। ଝାରସୁଗୁଡ଼ାରୁ ଚିରଞ୍ଜିଲାଲ ଅଗ୍ରୱାଲ ଓ ରବି ନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।